Hi friends, Nirupama Odia Blogs Nirupama ko padhwan ko swagat janauchi. Aji time milani. Aajki raati helani sandhya 7ta bajilani. Aji blog mu dara start kari parilini to start karichi. Sangara,
ଇୟରିଂ ମତେ ଏତେ ଚଳିବ, ଖାସ ଲାଗିଲାନି, ଚଳିବ, କିନ୍ତୁ ମତେ ଆ ନେକଲେସ୍ଟା ବହୁତ ଭଲ ଲାଗିଲା, ସେଥିପାଇଁ ଆଣିଲି। ଏତିକି ଆଣିକି ଆସିଛି ଜିନିଷ। ଏଇଠି ମୋ ଝିଅ ବସିଛି ନବ୍ୟା, ଏଇଠି ମ୍ୟାଗି କରିଛି। ସେ ମ୍ୟାଗି ଖାଉଛି ନା, ଆଉ ଯେଉଁ ସବୁ ଜିନିଷ ଦେଖେଇଲି କେମିତି ଲାଗିଲା ସବୁ କହିବେ, କମେଣ୍ଟ କରିବେ। ଆଉ ମୁଁ ଏବେ ରୋଷେଇ କରିସାରିଲା ପରେ ଯଦି ଟାଇମ୍ ହେବ ରାତିରେ ଆଜି ଭିଡ଼ିଓ ଆଉ ବନେଇବି, ନହେଲେ ନାହିଁ। ନିରୁପମା ବ୍ଲଗ୍ସକୁ ଲାଇକ୍, ଶେୟାର୍, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଭିଡ଼ିଓ ଏତିକି, ରହିଲି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ।